ଯୁଦ୍ଧର ଆଶଙ୍କାରେ ହିଁ ଅଶୋଧିତ ତୈଳ ଦର ବୃଦ୍ଧି ହେଇଛି ଏବଂ ଯୁଦ୍ଧ ଡିକ୍ଲେୟାର ହେଲା ପରେ ବା ଯୁଦ୍ଧ ଚାଲିଥିବା ଅବସ୍ଥାରେ ଅଶୋଧିତ ତୈଳ ଦର ପାଖାପାଖି $114 ପହଞ୍ଚି ଗଲାଣି। ଆଉ ଭାରତରେ ଯଦି ପେଟ୍ରୋଲ ପମ୍ପର ପ୍ରାଇସ୍ ଦେଖିବା, ପେଟ୍ରୋଲ ଡିଜେଲର ଯାହା ଦର ରହିଛି 6 ନଭେମ୍ବର ପରଠୁ ପରିବର୍ତ୍ତନ କରାଯାଇ ନାହିଁ ଏବଂ ସେଇଟା $82 ଦାମ ଥିଲା ବେଳକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲର ପ୍ରାଇସ୍ ଫିକ୍ସ କରାଯାଇଥିଲା। ତାର ଅର୍ଥ $30 ବୃଦ୍ଧି ପାଇଗଲାଣି ନଭେମ୍ବରରୁ ଏବେ ପର୍ଯ୍ୟନ୍ତ ହୋଇପାରେ। ତାର ଅର୍ଥ ହେଉଛି $15 ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ଦର ବୃଦ୍ଧି ହେବାକୁ ଯାଉଛି। କେତେ ଦିନ ଭିତରେ ହବ ବୋଲି ଆପଣ ଭାବୁଛନ୍ତି ବା ଆଶଙ୍କା କରୁଛନ୍ତି? ଦେଖନ୍ତୁ, ତୈଳ କମ୍ପାନୀ ମାନେ ଡେଲି ପ୍ରାଇସ୍ ମେକାନିଜମକୁ ଯୋଉଟା ସ୍ଥଗିତ ରଖିଥିଲେ 6 ନଭେମ୍ବର ପରଠୁ, ଏଟାକୁ ଆମେ କହିପାରିବା ଯେ ଇଲେକ୍ସନ ପାଇଁ ଯଦି ସ୍ଥଗିତ ଥିଲା ତାହେଲେ 7 ତାରିଖରେ ଲାଷ୍ଟ ଫେଜ୍ ଅଫ୍ ଭୋଟିଂ ଅଛି। 8 ତାରିଖଠୁ ଆମେ ଆଶଙ୍କା କରୁଛୁ ଯେ ତୈଳ କମ୍ପାନୀ ମାନେ ସେ ମେକାନିଜମଟାକୁ ଆଉ ଥରେ ଆରମ୍ଭ କରିଦେବେ ଏବଂ ଦୈନନ୍ଦିନ କିଛି କିଛି ପଇସା କରିକି ହାରାହାରି $15 ପର୍ଯ୍ୟନ୍ତ ବୃଦ୍ଧି ହେବ। $15 ଯୋଉ ବୃଦ୍ଧି ହବ କହୁଛନ୍ତି, କେତେ ଦିନ ଲାଗିବ $15 ମାନେ ପର୍ଯ୍ୟାୟ କ୍ରମେ ବୃଦ୍ଧି କରାଯିବ? ଏକାବେଳେ ବୃଦ୍ଧି କରାଯିବ ନା ପର୍ଯ୍ୟାୟ କ୍ରମେ ବୃଦ୍ଧି କରାଯିବ? ନାଇଁ ନାଇଁ, ଏକା ଦିନ ହବନି। ଆଜ୍ଞା, ତଥାପି କେତେ ଦିନ ଲାଗିବ? 8 ତାରିଖରୁ ଆରମ୍ଭ ହେଲେ କେତେ ଦିନ ଲାଗିବ? ମାସେ, ମାସ ଭିତରେ $15 ବୃଦ୍ଧି ପାଇବ ବୋଲି ଆଶା। ଡିଜେଲ କେତେ ବଢିବ ସାର? ଉଭୟ $15 ପାଖାପାଖି ବଢିବ, ପେଟ୍ରୋଲ ଆଉ ଡିଜେଲ ଉଭୟ।